ମୁଁ ଆଜି ଆସିଅଛି ମାଲକାନଗିରି ନଜର ନ୍ୟୁଜ୍ରୁ ଦାନିଗୁଡ଼ା ଗାଁରେ। ଦାନିଗୁଡ଼ା ଗାଁରେ ଏବଂ ଦାନିଗୁଡ଼ା ବୋଲି ରଖିବାର କାରଣ କ'ଣ, ତାହା ପୁରା ପ୍ରକ୍ରିୟା ଏବଂ ଆପଣମାନଙ୍କ ପାଖକୁ ବା ଦର୍ଶକମାନଙ୍କ ପାଖକୁ ଉପସ୍ଥାପନ କରିବାକୁ ଚାହେଁ। ତେବେ ମୋ ଗ୍ରହଣରେ ଅଛନ୍ତି ସନିଆ ବା ଏଠିକାର ଭଦ୍ର ବ୍ୟକ୍ତି କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ତେବେ ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ଯେଉଁ ଦାନିଗୁଡ଼ା ବର୍ତ୍ତମାନ ଯେଉଁ ରଖିଛନ୍ତି ବା ଭଲ ମଧ୍ୟ ଲାଗୁଛି, ତେବେ କେଉଁ କାରଣକୁ ନେଇକି ଦାନିଗୁଡ଼ା ରଖା ହେଇଛି? ମୁଁ ସମସ୍ତଙ୍କୁ ନମସ୍କାର। ମୋର ଦର୍ଶକ ଭାଇମାନେ ସବୁ ଯେତିକି ଲୋକମାନଙ୍କୁ ଦେଖୁଛନ୍ତି ଭିଡ଼ିଓ, ଏଇଟା ଲାଇକ୍ କରୁଛନ୍ତି, ସମସ୍ତଙ୍କୁ ମୋ ନମସ୍କାର। ମୁଁ କହିବା ଚାହେଁ, ମୁଁ ମୋର ସାମ୍ବାଦିକ ଭାଇ ମୋ ପାଖରେ ଆସି ଉପସ୍ଥିତ ହେଇକି ମୋତେ କିଛି ଦାନିଗୁଡ଼ାର ବିଷୟ ନେଇକି କିଛି କହିବା ପାଇଁ ଅନୁରୋଧ କଲେ ଯେ ଆଗ କାଳରେ ଦାଣ୍ଡି ବଂଶ ଲୋକ ଗାଁରେ ବସବାସ କରୁଥିଲେ ବୋଲିକି ଆମେ ଶୁଣିବାକୁ ଚାହିଁଲୁ ଯେ ଗାଁ ଲୋକ ମାନେ ଭଦ୍ରବ୍ୟକ୍ତି, ଆଗର ଲୋକ ଦାନି ମାନେ ଥିଲେ, ସେମାନେ କହୁଥିଲେ ଯେ ଦାନି ବଂଶ ଲୋକ ଏଇ ଦାନିଗୁଡ଼ାରେ ଥିଲେ। ପ୍ଲସ୍ ଏଠି ସେମାନେ ମିଶା ଗୋଟେ ଇଏ କରି କରି ଦାନି ମୁଣ୍ଡାକୁ ଗୋଟେ ସୁଆଁ ଭଳିଆ ଥିଲା, ସେଠି ଗୋଟେ ପୋଖରୀ ଭଳିଆ ଥିଲା ଆଗରେ, ଯେଉଁକି ଯେତେବେଳେ ଦାନି ମୁଣ୍ଡାକୁ ବନା ହେଲା, ତାହା ସୃଷ୍ଟି ସୃଷ୍ଟି ନେଇକରି ଆମମାନଙ୍କୁ କହିବାରୁ ଆଜି ସେ ସୃଷ୍ଟି ନେଇକରି ଆମେ ଦାନି ମୁଣ୍ଡାକୁ ଦାନିଗୁଡ଼ା ହିସାବରେ ଆଗ କାଳ ଲୋକଙ୍କୁ ରଖିଛନ୍ତି ଯାଇଛନ୍ତି ଆଜ୍ଞା। ଆଉ ତାପରେ ମୁଁ ବି ଚାହିଁବାକୁ ଚାହେଁ, ମୁଁ ବି ବୁଝିବାକୁ ଚାହେଁ ଯେ ଆଗରେ ସେଠି ପୁଣି ଗୋଟେ ପୋଖରୀ ଥିଲା, ଏବେ ମଧ୍ୟ ଅଛି। ସେ ସ୍ମୃତିଟା ଆପଣମାନଙ୍କୁ ଦେଖେଇବୁ। ସେ ସ୍ମୃତିରେ ସେମାନେ ସେଠି ମାଛ ଧରୁଥିଲେ ଆଉ ନିଆଁ ଗନା କରୁଥିଲେ ଆଉ ସମସ୍ତେ ଆସିକରି ଭଲ ମନ୍ଦ ଇୟା କରୁଥିଲେ। ସେଠି ଗୋଟେ ଭଲ ଇଏ କରି କରି ଲୋକମାନେ ସେଠି ପାଣିର ବ୍ୟବସ୍ଥା ମିଶାଥିଲା, ଲୋକମାନେ ସେଠି ଆସ କରି କରି ଥିଲେ। ଏତିକି ମୁଁ ଜାଣିଛି ସେତିକି ହିସାବରେ। ବହୁତ ବହୁତ ଧନ୍ୟବାଦ। ଯେଉଁଭଳି ପ୍ରତିକ୍ରିୟା ଦେଉଥିଲେ ସେ ଗାଁର ଟିକିନିକି କାହାଣୀ ଏବଂ କେମିତି ଗାଁ ଗଠନ ହେଲା ଏବଂ କାହିଁକି ଗଠନ ହେଲା, ତେବେ ମୂଳରୁ କିଏ ଥିଲେ ଏବଂ କାହିଁକି ସେଇ ସ୍ମୃତିକୁ ନେଇ ରଖିଥିବା ହେତୁ ସେଇ ସ୍ମୃତିକୁ କେନ୍ଦ୍ର କରି ସେମାନେ ଏଠାରେ ଦାନିଗୁଡ଼ା ବୋଲି ନାଁ ରଖିବାର କାରଣ ହେଲା ସେଇ ଗୋଟିଏ ପୋଖରୀର ରହସ୍ୟ। ତେବେ ଆଜି ରଖୁଛି ଏଇଠି, ନମସ୍କାର।